তো ধরে ধীরে নারে না দেইছি মেলে ও তরা পবন আগকু দিয়ে তলে ঠেলি নাচি নাচি চালে তরণী নাচে শত তরঙ্গ উড়ি আসি জলে ভাসন্তি কাহি কেতে বিহঙ্গ হংস হংসরাଳି ଖେଳନ୍ତି ଢେଉ ଦୋଳିରେ ଖେଳ ଆସିଲାଣି ଖରା ମଉଳି ଛାଇଲେ ଉଠା ବେଳ ମାଛ ରଙ୍କା ପକ୍ଷୀ ଉଡ଼ଇ ଡେଣା ଝାଡ଼ି ଆକାଶେ ଲକ୍ଷ୍ୟ ରଖି ଜଳେ ବୁଡ଼ଇ ମୀନ ଧରିବା ଆସେ ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା ଅକାତ ପାଣି ସେ ଗଣ୍ଡରେ କାଳି ଯାଇ ତା ନା କାତ ରଖି ନାବେ ନାଉରି ନେଲା ଆହୁଲା କରେ ମା କାଳି ଯାଇ ସୁମରି ମଙ୍ଗ ସଳଖି ଧରେ ନୀଳ ଉର୍ମି ମାଳା ଉଠଇ ବହେ ପବନ ଖର ଛିଟିକି ପଡ଼ଇ ନାରେ ପାଣି ଥରକୁ ଥର ନା ପାଶେ ଖେଳେ ମଗର ବୁଢ଼ୀ ଛଟକେ ଉଠେ ଖେଳେ ଶିଶୁମାର ସାଙ୍କୁଚ ପୁଣି ଲାଙ୍ଗୁଡ଼ ପିଟେ ପାରି ହୋଇ ଗଣ୍ଡ ବିଷମ ନା ଲାଗିଲା କୂଳେ ସୁଷମାନି ଦେଖି ଉଠିଲି ଶ୍ୟାମ ଶୈଳ ଚୂଳେ ବୁଡ଼ି ଯାଉଥିଲେ ସବିତା ଦୂର ଭାଲେରି ଶିଖେ ଉଡ଼ି ଯାଉଥିଲେ ବିହଙ୍ଗେ ସୁଖେ ଜଟିଆ ମୁଖେ ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ ଦିଶଇ ପ୍ରବାଳ ବରଣ ଶୋଭା ବଚନ ବଳେ ଚଢ଼େଇ ଗୁହାର ଚୂଡ଼ାକୁ ଚାହିଁ ଉଡ଼ଇଏରା ଲୋହିତ ଧବଳ ପକ୍ଷରେ କେଡ଼େ ଦିଶଇ ତୋରା ଭାଲେରି ପାହାଡ଼ ଓଡ଼ାଳେ ଲୁଚି ଗଲେଣି ରବି ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି ଦିଶେ ପାରେ କୋଦ ମାଲୋଦ ଦୂରୁ ଛାୟା ପରାଏ ସନ୍ଧ୍ୟା ତାରା ନଭେ ହୀରକ ସମକି ଶୋଭା ପାଏ ଦେଖୁଛି ଚିଲିକା ସ୍ୱପନେ ତୋର ଅତୀତ ଶିରି ମୁହାଣୁ ତୋହର ବୋଇତ ଯେବେ ଥିବ ବାହାରେ ସିନ୍ଧୁ ପାରେ ଯାଇ ଓଡ଼ିଆ ପୁଏ କରିବେ ପାର ଆଣିଥିବେ ବହି ଦେଶକୁ ଧନ ରତ୍ନ ପାର ପୁଣି ଏ ମୁହାଣ ପାଶେ କି ଗଢ଼ା ହେବ ବନ୍ଦର ବିପଣି ମାଳାରେ ବିଜନ ବେଳା ହେବ ମୁଖର ତ ଜଳେ ଶରତେ ଭାସନ୍ତି ଯଥା ମରାଳ ପନ୍ତି ଭାସିବେ କି ସିନ୍ଧୁ ସଲିଳେ କହ ପୋତ ପଙ୍କତି ବିଦେଶ ବେପାରୁ ଆଣିବେ ଦେଶେ ନାନା ବିଭବ ଫେରିବ କି ଶୋଭାମୟୀ ଗୋ ତୋର ତୃପ୍ତ ଗୌରବ।